ମାନେ ସମସ୍ତଙ୍କୁ ନମସ୍କାର। ଆମେ ପଢ଼ୁଥିଲୁ ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାରରେ ଆମେ ସବୁତକ ଗୋଟେ ଗୋଟେ ଟପିକ୍ ୱାଇଜ୍ ପଢ଼ି ପଢ଼ି ଆସିଲୁ, ହେଲା। ତ ଦେଖନ୍ତୁ, ମୁଁ ପ୍ଲେଲିଷ୍ଟ ମଧ୍ୟ ବନେଇ ଦେଇଛି। ଓଡ଼ିଆ ଗ୍ରାମାର ହଉ, ହିଷ୍ଟ୍ରି, ସରି, ହିଷ୍ଟ୍ରି କହୁଛି, ଷ୍ଟାଟିକ୍ ଜିକେ ହଉ କି କମ୍ପ୍ୟୁଟର ହଉ, ସବୁତକ ମୁଁ ଷ୍ଟାଟିକ୍ ଜିକେରେ ପ୍ଲେଲିଷ୍ଟ ବନେଇ ଦେଇଛି। ଆପଣ ଯାଇ ଭିଜିଟ୍ କରି ପଢ଼ି ପାରିବେ। ଏବଂ ଦେଖନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ, ଟିକେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମାରିଦେବେ, କାରଣ ମୋତେ ମୋଟିଭେସନ୍ ଲାଗିବ କ'ଣ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆପଣ ଯଦି କମେଣ୍ଟ ମଧ୍ୟ କିଛି କରିବେ ନାହିଁ, ତାହେଲେ ମୁଁ ଜାଣିବି କେମିତି ମୋ ଭିଡ଼ିଓଟି ଭଲ ଲାଗୁଛି କି ଖରାପ ଲାଗୁଛି? ହେଲା। ତ ଦେଖନ୍ତୁ, ଆମେ ପଢ଼ିବା କ'ଣ ନା ସମାସ। ସମାସ ପଢ଼ିବା। ଦେଖନ୍ତୁ, ସମାସ କାହାକୁ କହିଥାଉ ଆମେ? ଦେଖନ୍ତୁ, ମୁଁ ଆରାମସେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। କିନ୍ତୁ ଲେଖା ହେଇଛି, ଲେଖିଦେଇଛି ସିନା ମୁଁ, କିନ୍ତୁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲେ ଆରାମସେ ମନେ ରହିଯିବ, ହେଲା। ତଥାପି ମୁଁ ପଢ଼ି ଦେଉଛି। ପରସ୍ପର ସମ୍ପର୍କ ଥିବା ଏକ ବା ଏକାଧିକ ପଦକୁ ଗୋଟିଏ ପଦରେ ପ୍ରକାଶ କରିବାକୁ କ'ଣ କୁହାଯାଏ ନା ସମାସ କୁହାଯାଏ। ମାନେ ବହୁତ ଗୁଡ଼ିକ ଛୋଟ ଛୋଟ ବାକ୍ୟ ଥିବ, ସେଇଟା ଗୋଟିଏ ପଦରେ ଆମେ ଲେଖିଲେ ତାକୁ କ'ଣ କହିଲୁ ନା ସମାସ କହିଲୁ। ଯେମିତିକି ସେ ଛୋଟ ଛୋଟ ପଦ ଗୁଡ଼ାକୁ କ'ଣ କୁହାଗଲା ନା ସମସ୍ୟମାନ ପଦ କୁହାଗଲା। ଆଉ ସେ ଯେଉଁ ଛୋଟ ଛୋଟ ପଦ ଗୁଡ଼ିକୁ ନେଇ ଗୋଟିଏ ପଦରେ ଆମେ ଲେଖିଲୁ, ତାକୁ କ'ଣ କୁହାଗଲା ନା ସମସ୍ତ ପଦ କୁହାଗଲା। ବୁଝିପାରିଲେ? ସେଇଟା ଏଠି ଲେଖିଛି, ଏକ୍ଜାମ୍ପଲ୍ ମଧ୍ୟ ଏଠି ଦେଇଛି। ଦେଖନ୍ତୁ ମୁଁ, ସୁନାରେ ତିଆରି ହାର, ସୁନାରେ ତିଆରି ହାର, ଆଉ ତାର ଅଣ୍ଡରଲାଇନ୍ ତଳେ ତଳେ ଦେଇଛି। ସୁନାରେ ତିଆରି ହାର, ଏଗୁଡ଼ିକ କ'ଣ ନା ଛୋଟ ଛୋଟ ଗୋଟେ ଗୋଟେ ବାକ୍ୟ, ହେଲା, ପଦ ଗୁଡ଼ିକ। ସେଟା ସେଗୁଡ଼ିକ ମିଶାଇ ସାରିଲା ପରେ ଯେ ସୁନା ହାର ଲେଖିଲି, ସେଇଟା କ'ଣ ନା ସବୁଗୁଡ଼ିକୁ ମିଶାଇ ସାରିଲା ପରେ ଗୋଟିଏ ପଦରେ ଲେଖିଲି, ତାକୁ କ'ଣ କୁହାଗଲା ନା ସମସ୍ତ ପଦ। ନା ଛୋଟ ଛୋଟ ପଦ ଗୁଡ଼ାକୁ କୁହାଗଲା ସମସ୍ୟମାନ ପଦ ଏବଂ ଗୋଟିଏ ପଦରେ ଲେଖିଲି, ସେଇଟା କୁହାଗଲା ସମସ୍ତ ପଦ। ବୁଝିପାରିଲେ ତ? ଏବେ ପଢ଼ିବା କ'ଣ ନା ସମାସ। ସମାସ କେତେ ପ୍ରକାର ନା ଛଅ ପ୍ରକାର। କ'ଣ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟ ଭାବ ବା ଅବ୍ୟୟ ସମାସ। ଆଚ୍ଛା, ଆମେ ପଢ଼ିବା ଫାର୍ଷ୍ଟରେ କ'ଣ ନା କର୍ମଧାରୟ ସମାସ। କର୍ମଧାରୟ ସମାସରେ ତତ୍ପୁରୁଷ ସମାସ ଫାର୍ଷ୍ଟ ଲେଖା ହେଇଛି, କିନ୍ତୁ ସେଇଟା ବହୁତ ଲମ୍ବାଟେ, ସେଇଟା ଲାଷ୍ଟରେ ପଢ଼ିବା। କିନ୍ତୁ ଫାର୍ଷ୍ଟ ପଢ଼ିବା କ'ଣ ନା କର୍ମଧାରୟ ସମାସ। କର୍ମଧାରୟ ସମାସ କେମିତି ଜାଣିବା ଏହା କର୍ମଧାରୟ ସମାସ ବୋଲି? ଦେଖନ୍ତୁ, ଯେଉଁଗୁଡ଼ିକ କ'ଣ ଲେଖା ହେଇଥିବ ନା ବିଶେଷ୍ୟ, ତାର ବିଶେଷଣ ମିଶିକି ଥିବ, ସେଇଟା ଆମେ ଜାଣିବା କ'ଣ ନା କର୍ମଧାରୟ ସମାସ। ବୁଝିପାରିଲେ? ଯେଉଁ ସମାସରେ ଦେଖିବେ ବିଶେଷ୍ୟ ବିଶେଷଣ ମିଶିକି ଲେଖା ହେଇଥିବ, ସେଇଟା ଆମେ ଜାଣିବା। ଯେମିତିକି ନୀଳ କଇଁ। କଇଁଟା ଏଠି କ'ଣ ନା ବିଶେଷ୍ୟ, ନୀଳଟା କ'ଣ ତାର ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ମାନେ ସେଇଟା ବିଶେଷଣ। ବୁଝିପାରିଲେ? ଆମେ ପଢ଼ିଛୁ ବିଶେଷ୍ୟ, ବିଶେଷଣ, ସର୍ବନାମ, ଏସବୁ ପଢ଼ି ପଢ଼ି କମ୍ପ୍ଲିଟ୍ କରି ଆସିଛୁ। ତାପରେ ଏଇଠି ଆସିଲା ସେମିତିକି ଡେଙ୍ଗା ଗଛ, କଅଁଳ ଶାଗ, ସଫା ଲୁଗା, ହେଲା, ଆଉ କ'ଣ ନା ଉଡ଼ାଜାହାଜ। ଏଗା ସବୁ ଆମେ ପଢ଼ି ପଢ଼ି ଆସିଲୁ। ତାପରେ ଦେଖିବା କ'ଣ ନା ଉପମେୟ ଓ ଉପମାନ। ଏଇ ଭିତରୁ କ୍ୱେଶ୍ଚନ୍ ଆସିଥାଏ। ଗୋଟେ ସେଣ୍ଟେନ୍ସ ଦେଇଥିବ, ସେଇଟାରେ ଅଣ୍ଡରଲାଇନ୍ ଦେଇଥିବ, ଏ ମଧ୍ୟରୁ ଉପମେୟ କେଉଁଟା, ଉପମାନ କେଉଁଟା? ବୁଝିପାରିଲେ? ଦେଖନ୍ତୁ, ଉପମେୟ କହିଲେ କ'ଣ ନା ଯାହାକୁ ତୁଳନା କରାଯାଏ। ଉପମାନ କାହାକୁ କୁହାଗଲା ନା ଯାହା ସହିତ ତୁଳନା କରାଗଲା। ଯେମିତିକି ମୁଁ ଏକ୍ଜାମ୍ପଲ୍ ଗୋଟେ ଦେଇଛି ଏଠି, ଦେଖନ୍ତୁ, କନ୍ୟା ରୂପକ ରତ୍ନ। କନ୍ୟା ରୂପକ ରତ୍ନ, କନ୍ୟାକୁ କାହା ସହିତ ତୁଳନା କରାଗଲା ନା ରତ୍ନ ସହିତ। ତ କନ୍ୟା ଏଠି କ'ଣ ହେଇଗଲା ନା ଉପମେୟ ହେଇଗଲା। ବୁଝିପାରିଲେ? ଆଉ ଯାହା ସହିତ, ମାନେ କାହା ସହିତ, ରତ୍ନ ସହିତ ତୁଳନା କରାଗଲା, ସେଠି ରତ୍ନ କ'ଣ ହେଇଗଲା ନା ଉପମାନ ହେଇଗଲା। ବୁଝିପାରିଲେ? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ପୁଷ୍ପ ପରି କମଳ। ପୁଷ୍ପକୁ କାହା ସହିତ ତୁଳନା କରାଗଲା? କମଳ ସହିତ। ତ ପୁଷ୍ପ ଏଠି କ'ଣ ହେଇଗଲା ନା ଉପମେୟ। ଆଉ କମଳ ସହିତ ତୁଳନା କରାଗଲା, ତ କମଳ ଏଠି କ'ଣ ହେଇଗଲା ନା ଉପମାନ। ବୁଝିପାରିଲେ? ତାପରେ ପଢ଼ିବା କ'ଣ ନା ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ ମାନେ କ'ଣ? ଦ୍ୱନ୍ଦ୍ୱ ଗୋଟେ କହନ୍ତିନି, ଭାରି ଦ୍ୱନ୍ଦ୍ୱ ହେଇଗଲା, କାହାକୁ ଚିହ୍ନି ପାରିବିନି। ଏଠି ଜୁଡ଼ୁଆ ଲୋକ ଥିବେ, କିନ୍ତୁ ଦୁଇ ଜଣ ଯାକ ଏକା ସହିତ ଦେଖାଯିବେ, ତ ଦ୍ୱନ୍ଦ୍ୱ କହିବନି? ଭାରି ତ ଦ୍ୱନ୍ଦ୍ୱ ହେଇଗଲା, ମୁଁ ଜାଣିପାରୁନି ଏଇଟା କାହାକୁ ଚିହ୍ନିବି, କିଏ କାହା ନା କ'ଣ ହେଲା, ଏକା ପରି ଦେଖାଯାଆନ୍ତି ଯେମିତିଆ ସେମିତି। ଦ୍ୱନ୍ଦ୍ୱ ମାନେ ଉଅ। ଦ୍ୱନ୍ଦ୍ୱ ମାନେ ବୁଝିବେ କ'ଣ ନା ଉଅ। ଉଅ ଯେଉଁଠି ଲାଗିଥିବ, ଯେମିତିକି ଫୁଲ ଉଅ ଫଳ, ଫୁଲ ଫଳ। ବୁଝିପାରିଲେ? ରାମ ଲକ୍ଷ୍ମଣ ସୀତା, ରାମ ଲକ୍ଷ୍ମଣ ଉଅ ସୀତା। ଯେଉଁଠି ଦୁଇଟି ବିଶେଷ୍ୟ ବା ବିଶେଷଣ ଲାଗିକି ରହିଥିବେ, ସେଠି ଓ ଦ୍ୱାରା ଡିଭାଇଡ଼ କଲେ ତାକୁ କ'ଣ କୁହାଗଲା ନା ଦ୍ୱନ୍ଦ୍ୱ ସମାସ। ବୁଝିପାରିଲେ? ସେମିତି ଲେଖା ହେଇଛି ଲେଖା ପଢ଼ା ହେଲା। ଆହୁରି ବି ଏକ୍ଜାମ୍ପଲ୍ ରହିଛି। ଆହୁରି କ'ଣ କ'ଣ ଏକ୍ଜାମ୍ପଲ୍? ରାସ୍ତାଘାଟ, ରାସ୍ତା ଓ ଘାଟ। ବୁଝିପାରିଲେ? ଆହୁରି ଯେମିତି ଆହୁରି କ'ଣ କ'ଣ ରହିଲା? ଭାତ ତରକାରୀ, ଭାତ ଓ ତରକାରୀ ହେଲା। ଏହା ଗୋଟେ ଗୋଟେ ଏକ୍ଜାମ୍ପଲ୍। ମାନେ ଯେଉଁଠି ଓ ଦ୍ୱାରା ଡିଭାଇଡ଼ ହେଇଥିବ, ସେଇଟା ଆମେ ଜାଣିବା କ'ଣ ନା ସଂଯୋଗ ହେଇ, ସରି, ଡିଭାଇଡ଼ କରୁଛି, ଓ ଦ୍ୱାରା ସଂଯୋଗ ହେଇଥିବ ଯେଉଁଟା, ସେଇଟା ହେଲା ଦ୍ୱନ୍ଦ୍ୱ ସମାସ। ବୁଝିପାରିଲେ? ତାପରେ ଆସିଲା କ'ଣ ନା ଦ୍ୱିଗୁ ସମାସ। ଦ୍ୱିଗୁ କହିଲା ମାନେ ସଂଖ୍ୟା। ଯେଉଁଠି ସଂଖ୍ୟା ଦେଖିବେ ଫାଷ୍ଟ ଲେଖା ହେଇଥିବ, ଯେମିତିକି 1, 2, 3, 4 ଏମିତି ଲେଖା ହେଇଥିବ, ସଂଖ୍ୟାବାଚକ ଫାଷ୍ଟରେ ଆସିଲା ମାନେ ଆପଣ ଜାଣିବେ କ'ଣ ନା ଏଇଟା ଦ୍ୱିଗୁ ସମାସ। ଯେମିତିକି ଏକ୍ଜାମ୍ପଲ୍ ଗୋଟେ ମୁଁ ଦେଉଛି, ପଞ୍ଚେନ୍ଦ୍ରିୟ। ପଞ୍ଚ ମାନେ ଫାଷ୍ଟ ଦେଖନ୍ତୁ, ପଞ୍ଚ, ପାଞ୍ଚ ମାନେ, ପଞ୍ଚ ମାନେ କ'ଣ? ପାଞ୍ଚ। ପାଞ୍ଚ ସଂଖ୍ୟା ଆସିଲା ମାନେ କ'ଣ ନା ଦ୍ୱିଗୁ। ବୁଝିପାରିଲେ? ଯେମିତି ଅଷ୍ଟରତ୍ନ। ଅଷ୍ଟ ମାନେ କ'ଣ? ଆଠ। ଆଠ କ'ଣ ଗୋଟେ ସଂଖ୍ୟାବାଚକ ଆସିଲା ମାନେ କ'ଣ ନା ଏଇଟା ଦ୍ୱିଗୁ ସମାସ। ଜାଣିପାରୁଛନ୍ତି ଏବେ କେମିତି ହେଉଛି? ପଞ୍ଚଗବ୍ୟ, ସପ୍ତାହ। ସପ୍ତାହ, ସପ୍ତାହ ମାନେ କ'ଣ? ସପ୍ତ ମାନେ ସାତ। ସାତ ଆସିଲା ମାନେ କ'ଣ? ସଂଖ୍ୟାବାଚକ ମାନେ କ'ଣ ନା ଦ୍ୱିଗୁ। ବୁଝିପାରୁଛନ୍ତି ନା ଆପଣ? ତାପରେ ଆସିଲା କ'ଣ ନା ବହୁବ୍ରୀହି। ବହୁବ୍ରୀହି ସମାସ କେମିତି ଚିହ୍ନିବା? ମୁଁ ଯାହା କହୁଛି ତାକୁ ମାଇଣ୍ଡରେ ରଖିବେ ଏବଂ ଏଣେ ତେଣେ ନ କଥା ନ ଭାବିକି ଏଇଠି ଶୁଣନ୍ତୁ। ମୁଁ ଯାହା କହୁଛି ଆପଣ ଲେଖା କିଛି ଦରକାର ହେବ ନାହିଁ। ବୁଝିହେଲା? ବହୁବ୍ରୀହି କ'ଣ? ବହୁବ୍ରୀହି କ'ଣ ନା ଲେଖା ହେଇଥିବ ଗୋଟେ, କିନ୍ତୁ ବୁଝାଉଥିବ ଅନ୍ୟ ଅର୍ଥକୁ। ବୁଝିପାରିଲେ? ଅନ୍ୟ ଅର୍ଥକୁ ବୁଝାଉଥାଏ, ତାହାକୁ ଆମେ କହିଥାଉ କ'ଣ ନା ବହୁବ୍ରୀହି। ଯେମିତିକି ଏକ୍ଜାମ୍ପଲ୍ ମୁଁ ଗୋଟେ ଦେଉଛି, ନୀଳକଣ୍ଠ। କ'ଣ ନା ନୀଳକଣ୍ଠ। ନୀଳକଣ୍ଠ କାହାକୁ କହିଥାଉ ନା ମହାଦେବଙ୍କୁ କହିଥାଉ ଆମେ ନୀଳକଣ୍ଠ। ତାପରେ ଆସିଲା କ'ଣ? ଦଶାନନ। ଦଶାନନ କାହାକୁ ବୁଝାଇଥାଏ? ରାବଣକୁ। 10ଟି ମୁଣ୍ଡ ଯାହାଙ୍କର ନା ରାବଣଙ୍କର ଦଶାନନ। ବୀଣାପାଣି କାହାକୁ କୁହାଯାଏ ନା ସରସ୍ୱତୀ। ଲେଖା ହେଇଥିବ ବୀଣାପାଣି, କିନ୍ତୁ ବୁଝାଉଥିବ କ'ଣ ନା ଅନ୍ୟ ଅର୍ଥ, ମାନେ ସରସ୍ୱତୀ ମାଆଙ୍କୁ। ବୁଝିପାରିଲେ? ସେମିତିକି ତ୍ରିଲୋଚନ, ପୀତାମ୍ବର, ଦିଗାମ୍ବର, ନୀଳକଣ୍ଠ, ପଞ୍ଚାନନ, ଚତୁର୍ଭୁଜ, ଏଗୁଡ଼ିକ ହେଲା କ'ଣ ନା ବହୁବ୍ରୀହି ସମାସ। ବୁଝିପାରୁଛନ୍ତି? ତାପରେ ଆସିଲା କ'ଣ ନା ଅବ୍ୟୟୀଭାବ। ଅବ୍ୟୟୀଭାବ କ'ଣ? ଆରମ୍ଭରୁ ଅବ୍ୟୟ ଥିବ, ଆରମ୍ଭରୁ ଅବ୍ୟୟ ଥିବ। ଆରମ୍ଭରୁ ଅବ୍ୟୟ ମାନେ କ'ଣ? ଆମେ ପଢ଼ିଥିଲୁ ନା କାଳ ପୁରୁଷ ବଚନ କାଳେ ବିଭକ୍ତି, କାଳ ପୁରୁଷ ବିଭକ୍ତି କୌଣସି ବି ତା'ର ପରିବର୍ତ୍ତନ ହୁଏ ନାହିଁ। କାଳ ପୁରୁଷ ବଚନ ବିଭକ୍ତି କ୍ଷେତ୍ରରେ କୌଣସି ବି ତା'ର ପରିବର୍ତ୍ତନ ହୁଏ ନାହିଁ। ତାହାକୁ କ'ଣ କହିଥାଉ ଆମେ ନା ଅବ୍ୟୟୀ କହିଥାଉ, ଅବ୍ୟୟୀ। ତ ଦେଖନ୍ତୁ, ଆରମ୍ଭରେ ମାନେ ଗୋଟେ ବାକ୍ୟ ବା ଗୋଟେ ଶବ୍ଦରେ ଆରମ୍ଭରେ ଯଦି କ'ଣ ନା ଅବ୍ୟୟ ଥିବ, ମାନେ ଦେଖନ୍ତୁ, ଏଠି ଲେଖିଦେଇଛି ମୁଁ ପ୍ର, ଆ, ଉପ, ପ୍ରତି, ଯଥା, ଅତି, ଅନୁ, ନି, ଅନ୍ୟ, ଏଇଗୁଡ଼ିକ ଯେଉଁଠି ବି ଥିବ ପ୍ରଥମ ଆରମ୍ଭରେ, ସେଇଗୁଡ଼ିକ କ'ଣ ନା ଅବ୍ୟୟୀଭାବ ସମାସ। ଯେମିତିକି ପ୍ରତିମୂର୍ତ୍ତ, ପ୍ରତିମୂର୍ତ୍ତି, ଉପଭାଷା, ଯଥାଶକ୍ତି, ଅନୁରାଗ ହେଲା। ଦେଖନ୍ତୁ, ଏଠି ପ୍ରତି ପ୍ରଥମେ ଲାଗିଛି ମାନେ ଅବ୍ୟୟୀଭାବ, ଉପ ପ୍ରଥମେ ଲାଗିଛି, ଯଥା, ଅନୁ। ବୁଝିପାରୁଛନ୍ତି ନା? ଏ ହେଲା ଅବ୍ୟୟୀଭାବ ସମାସ କହିଥାଉ। ତାପରେ ଆସିଲା କ'ଣ ନା ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ ନା ଦେଖନ୍ତୁ, ସେଇଟା କ'ଣ ନା ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ତାର କ'ଣ ନା ବିଭକ୍ତି ଚିହ୍ନ ଲୋପ ହେଇଥାଏ, ବିଭକ୍ତି ଚିହ୍ନ ଲୋପ ହେଇଥାଏ। ଯେମିତି ତାର ବିଗ୍ରହ ବାକ୍ୟ ଗୃହାଗତ। ଗୃହାଗତ ବିଭକ୍ତି କଲେ, ସରି, ବିଭକ୍ତି କହୁଛି, ବିଗ୍ରହ ବାକ୍ୟ କଲେ କ'ଣ ହେବ? ବିଗ୍ରହୀ ବାକ୍ୟ ବା ବ୍ୟାସ ବାକ୍ୟ କଲେ କ'ଣ ହେବ ନା ଗୃହକୁ ଆଗତ, ଗୃହାଗତ। ଯେଉଁ ଲେଖା ହେଇଛି ଦେଖନ୍ତୁ, ଗୃହକୁ, କୁଟା ଏଠି କ'ଣ ନା ବିଭକ୍ତି ସୂଚକ ଚିହ୍ନ। ସେଠି ଲେଖା ହେଲା କ'ଣ ନା ଗୃହାଗତ, ଗୃହକୁ ଆଗତ, ଗୃହାଗତ, ଗୃହାଗତ ଲେଖା ହେଲା। ସେଠି କ'ଣ ଲୋପ ହେଇଯାଇଛି? କେଉଁ ଚିହ୍ନଟା ନା କୁଟା ଲୋପ ହେଇଯାଇଛି, ମାନେ ବିଭକ୍ତି ଚିହ୍ନ ଲୋପ ହେଇଗଲା। ତାକୁ ଆମେ କ'ଣ କହିବା ନା ତତ୍ପୁରୁଷ ସମାସ। ବୁଝିପାରିଲେ? ସେମିତି ଘରକୁ ମୁହାଁ, ଘର ମୁହାଁ, ଧନକୁ ପ୍ରାପ୍ତ, ଧନ ପ୍ରାପ୍ତ। ବୁଝିପାରିଲେ? ଆହୁରି ଆସିଲା କ'ଣ? ତାପରେ ଆସିଲା ସେମିତି ସର ଦ୍ୱାରା ଆଘତ, ସରାହତ। ଏଇଟା କେଉଁ ବିଭକ୍ତିରେ ଯାଉଛି? ତୃତୀୟ ବିଭକ୍ତିରେ, ରେ ଦ୍ୱାରା ଦେଇ ଆସିଛି। ଶର ଦ୍ୱାରା ଆହତ, ଶରାହତ, ବିଭକ୍ତି ଚିହ୍ନ ଲୋପ ହେଉଛି। ଏଠି ଦେଖନ୍ତୁ, ବିଦ୍ୟାରେ ହୀନ, ବିଦ୍ୟାହୀନ ହେଇଯାଉଛି। ରେଟା ଲୋପ ହେଇଗଲା, ମାନେ ବିଭକ୍ତି ସୂଚକ ଚିହ୍ନ ଲୋପ ହେଇଗଲା। ହେଲା, ସେମିତି ଆସିଲା ଆଉ ଗୋଟେ କ'ଣ ନା ଚତୁର୍ଥୀ ବିଭକ୍ତି ଯେମିତି ଆସିଥାଏ, ଯେମିତି ଦାନ ଅର୍ଥରେ ନିମିତ୍ତ, ନିବାରଣ ଅର୍ଥରେ ପୁତ୍ର ନିମିତ୍ତ ଶୋକ ହେଲା, ପୁତ୍ର ଶୋକ ହେଇଗଲା। ତାପରେ ଆସିଲା କ'ଣ ନା ଦେବକୁ ଅର୍ପିତ, ଦେବର୍ପିତ, ରଙ୍ଗ ନିମିତ୍ତ ମଞ୍ଚ, ରଙ୍ଗମଞ୍ଚ ହେଲା। ଏଗୁଡ଼ିକ କ'ଣ ନା ବିଭକ୍ତି ଚିହ୍ନ ଯେଉଁଠି ଲୋପ ହେଇଗଲା, ସେଇଟା ଆମେ ଜାଣିବା ତତ୍ପୁରୁଷ ସମାସ। ବୁଝିପାରିଲେ? ତାପରେ ବିଚ୍ଛିନ୍ନ ଅର୍ଥରେ ମଧ୍ୟ କିଛି କ'ଣ ନା ବିଭକ୍ତି ଚିହ୍ନ ଲୋପ ପାଉଛି। କେମିତି ଜାଣିବା? ପଞ୍ଚମୀ ବିଭକ୍ତିରେ କେମିତି ଲୋପ ହେଉଛି? ବୃକ୍ଷରୁ ପତିତ, ବୃକ୍ଷ ପତିତ ହେଲା। ମାନେ ରୁଟ୍ ଏଇଠି କ'ଣ ନା ବିଭକ୍ତି ଚିହ୍ନଟା କ'ଣ ହେଇଗଲା ନା ଲୋପ ହେଇଗଲା, ବୃକ୍ଷପାତ। ତାପରେ ବିଦେଶରୁ ଆଗତ, ବିଦେଶାଗତ, ରୁଟା ମଧ୍ୟ ଏଠି ଲୋପ ହେଇଗଲା। ଏହା କ'ଣ ନା ପଞ୍ଚମୀ ବିଭକ୍ତିରେ ଏଗୁଡ଼ିକ ଯାଉଛି। ସେମିତି ସମ୍ବନ୍ଧ ଅର୍ଥରେ କ'ଣ ଆସିଥାଏ? ସମ୍ବନ୍ଧୀୟ ଅର୍ଥରେ କ'ଣ ଆସିଥାଏ ନା ର ଆସିଥାଏ। ଯେମିତିକି ଗାଁର ମୁଣ୍ଡା, ଗାଁ ମୁଣ୍ଡା, ନଦୀର ଜଳ, ନଦୀ ଜଳ। ର ଲାଗିଥିବ ମାନେ ଆମେ ଜାଣିଥାଉ କ'ଣ ନା ସମ୍ବନ୍ଧୀୟ ଅର୍ଥରେ ୟା ଷଷ୍ଠୀ ବିଭକ୍ତିରେ ଯାଏ। ହେଲା, ତାହା କ'ଣ ନା ବିଭକ୍ତି ଚିହ୍ନ ଲୋପ ହେଇଯାଏ। ଏଗୁଡ଼ିକ ମୁଁ ବହୁତ ଗୁଡ଼ିକ ଲେଖିଛି। ଏଇଗୁଡ଼ିକ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। କେଉଁଟା? ରାତ୍ରିର ଅଧ, ରାତ୍ରିର ମଧ୍ୟ, ମଧ୍ୟରାତ୍ର, ଅହନର ପୂର୍ବ, ପୂର୍ବାହ୍ନ, ଅହନର ଅପର, ଅପରାହ୍ନ। ଏଗୁଡ଼ିକ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ବୁଝିପାରିଲେ? ତାପରେ କ'ଣ ନା ସପ୍ତମୀ ବିଭକ୍ତି। ସପ୍ତମୀ ବିଭକ୍ତି କେମିତି ନା ସ୍ଥାନାଧିକରଣ ବା କାଳାଧିକରଣକୁ ସୂଚାଇଥାଏ। ସେଇଟାରେ ମଧ୍ୟ କେମିତି ବିଭକ୍ତି ଚିହ୍ନ ଲୋପ ପାଇছে ଆମେ ଦେଖିବା। ସାହିତ୍ୟରେ ନିପୁଣ, ଗୋଟେ ସ୍ଥାନକୁ ବୁଝେଇଲା। କ'ଣ ନା ସାହିତ୍ୟରେ ସେ ନିପୁଣ ଅଛି ନା ସାହିତ୍ୟ ନିପୁଣ। କ'ଣ ରେଟା ଏଇଠି ବିଭକ୍ତି ଚିହ୍ନଟା ଲୋପ ପାଇଗଲା, ମାନେ କ'ଣ ଜାଣିବା ଆମେ? ତତ୍ପୁରୁଷ ସମାସ। ଗଣିତରେ ପଟୁ, ଗଣିତ ପଟୁ, ବିଦ୍ୟାରେ ନିପୁଣ, ବିଦ୍ୟା ନିପୁଣ, ଗଛରେ ପାଚିଲା, ଗଛ ପାଚିଲା, ଅରଣ୍ୟରେ ରୋଦନ, ଅରଣ୍ୟ ରୋଦନ। ଜାଣିପାରିଲେ? ତାପରେ ସେମିତି ଦେଖିବା ନା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ ଆମେ କେମିତି ଜାଣିପାରିବା? ଦେଖିବେ, ଯେଉଁଟାରେ ବ୍ୟାସ ବାକ୍ୟ ବା କ'ଣ ନା ବିଗ୍ରହ ବାକ୍ୟ ଗୁଡ଼ିକ ଲାଷ୍ଟରେ କ'ଣ ଥିବ ନା ଜେସେ। ଏଇଠି ବିଗ୍ରହ ବାକ୍ୟ ଆଉ କ'ଣ ବ୍ୟାସ ବାକ୍ୟ ଆମେ କେମିତି କାହାକୁ କହିଥାଉ? ଦେଖନ୍ତୁ, ମଧୁପର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ହେଉଛି ମଧୁପାନ କରେ ଯେ ସେ। ଏତିକି ଯେଇଟା ଲେଖା ହେଇଛି, ତାର ହେଲା ସେଇଟା କ'ଣ କୁହାଯାଏ ନା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କୁହାଯାଏ। ବୁଝିପାରିଲେ? ଯେମିତି ନିଶାଚରର ଯେମିତି ବିଗ୍ରହ ବାକ୍ୟ ଏଠି କରିଛି ମୁଁ, ନିଶାରେ ଚରେ ଯେ ସେ, ତାହାକୁ କୁହାଯାଏ କ'ଣ ନା ବିଗ୍ରହ ବାକ୍ୟ। ଆଚ୍ଛା, ତାହେଲେ କ'ଣ ନା ଲାଷ୍ଟରେ ଯେ ସେ ଥିବ, ତାହାକୁ ଆମେ କ'ଣ କହିଥାଉ ନା ଉପପଦ ତତ୍ପୁରୁଷ ସମାସ। ଉପପଦ ତତ୍ପୁରୁଷ ସମାସ। ଯେମିତିକି ଏଇଠି କ'ଣ ନା ମଧୁପାନ କରେ ଯେ ସେ କ'ଣ ନା ମଧୁପ, ନିଶାରେ ଚରେ ଯେ ସେ କ'ଣ ନିଶାଚର। ବୁଝିପାରିଲେ? ଆଉ ଗୋଟେ କ'ଣ ନା କୂଳକୁ ବୁଡ଼ାଏ ଯେ ସେ କ'ଣ ନା କୂଳ ବୁଡ଼ା। ବୁଝିପାରିଲେ? ତାପରେ ଅଲୁକ୍ ସମାସ। ଅଲୁକ୍ ସମାସ ଆମେ ଜାଣିବା କିପରି? ଦେଖନ୍ତୁ, ଆମେ ତତ୍ପୁରୁଷ ସମାସରେ ଆମେ କ'ଣ ପଢ଼ିଲୁ ନା ବିଭକ୍ତି ଚିହ୍ନ ଲୋପ ହେଇଯାଏ ତତ୍ପୁରୁଷ ସମାସରେ। କିନ୍ତୁ ଅଲୁକ୍ ସମାସରେ କ'ଣ ହେଇଥାଏ ନା ବିଭକ୍ତି ଚିହ୍ନ ଲୋପ ପାଏ ନାହିଁ ବା ହୁଏ ନାହିଁ। କେମିତି? ଯୁଧିଷ୍ଠିର, ଯେମିତି ଯୁଧିଷ୍ଠିର କେମିତି ନା ଯୁଦ୍ଧିର ସ୍ଥିର ଯେ, ଯୁଦ୍ଧରେ ସ୍ଥିର ଯେ। ଏଠି ମୁଁ ଯୁଦ୍ଧ, ସରି, ଟିକେ ଭୁଲ ଲେଖିଛି। ଯୁଦ୍ଧରେ ସ୍ଥିର ଯେ ସେ କ'ଣ ନା ଯୁଧିଷ୍ଠିର। ଯେମିତି ଏଠି ର କିଏ ନା ବିଭକ୍ତି ଚିହ୍ନ କିଏ ନା ର ଅଛି। ଦେଖନ୍ତୁ, ଯୁଦ୍ଧରେ ସ୍ଥିର ଯେ, ଏଇଟା ଗୋଟେ ସ୍ପେଲିଂ ମିଷ୍ଟେକ୍ ଅଛି, ସରି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଖେଚର। ଖେଚରରେ ଯେମିତି ଖେଚର, ଖେ ଚରେ ଯେ। ଦେଖନ୍ତୁ, ଚରେ ରେ, ଏଠି ବିଭକ୍ତି ଚିହ୍ନ ଲୋପ ହେଲା କି ନାହିଁ? ଏଇଠି ବି ରହିଲା, ଏଇଠି ବି ରହିଲା। ମୁଁ କ'ଣ ବ୍ୟାସ ବାକ୍ୟରେ ବି ରହିଲା ଆଉ ତାର କ'ଣ ପଦରେ ମଧ୍ୟ ରହିଲା, ବାକ୍ୟରେ, ସରି, ବାକ୍ୟରେ ମଧ୍ୟ ରହିଲା। ସେଇଟା କ'ଣ କୁହାଗଲା ନା? ଅଲୁକ୍ ସମାସ। ମାନେ କ'ଣ? ବିଭକ୍ତି ଚିହ୍ନ ଏଠି ଲୋପ ପାଉନାହିଁ। କ'ଣ ବ୍ୟାସ ବାକ୍ୟ କଲେ, ଯେମିତିକି ବନଚର, ବନର ଚରେ ଯେ, ବନରେ ଚରେ ଯେ, ସେ କ'ଣ ବନେଚର। ର ମାନେ ଏଠି କ'ଣ ନା ବିଭକ୍ତି ଚିହ୍ନ ସୂଚକ ଚିହ୍ନ, ସେ ଲୋପ ହେଉଛି କି ଲୋପ ହେଉନାହିଁ। ସେଇଟା କ'ଣ କହିଲୁ ଆମେ ନା ଅଲୁକ୍ ସମାସ। ବୁଝିପାଇଲେ? ତାପରେ ନିତ୍ୟ ସମାସ। ନିତ୍ୟ ସମାସ କ'ଣ? ଦେଖନ୍ତୁ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ କାହାର ନା ନିତ୍ୟ ସମାସରେ। ତାହେଲେ ନିତ୍ୟ ସମାସ ଆମେ ଏଇଠି ଗୋଟେ ଡାଇରେକ୍ଟ କ୍ୱେଶ୍ଚନ୍ ଆସିଥାଏ, କାହାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ ନା ନିତ୍ୟ ସମାସରେ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ। କେମିତି ଏକ୍ଜାମ୍ପଲ୍ ଦେବା ନା କାଠ ଯୋଡ଼ି। କାଠ ଯୋଡ଼ି କେମିତି ହେବ? ତାକୁ ବିଗ୍ରହ ବାକ୍ୟ କରିବା କେମିତି ହେବ? ଯେମିତି ଏଠି କଲେ ଆମେ ଖେଚର, ଏଠି ଯେମିତି ଆମେ କଲେ ଖେଚର। ଖେଚରରେ କ'ଣ ନା ଖେ ଚରେ ଯେ, ସେ ଖେଚର ହେଲା। ସେମିତି ଏଇଠି ହେଇପାରିବ କି କାଠ ଯୋଡ଼ି? ସେଇଟା କ'ଣ ନା ଏହା ଗୋଟେ ନଦୀର ନାମ, ଏଇଟା ହେଇପାରିବ ନାହିଁ। ଚାନ୍ଦପୁର ଗୋଟେ, ଚାନ୍ଦିପୁର ଗୋଟେ କ'ଣ ନା ସ୍ଥାନର ନାମ। ପୋକଶୁଙ୍ଘା କ'ଣ? ଏହା ଏକ ତୃଣର ନାମ ପୋକଶୁଙ୍ଘା। କୃଷ୍ଣ ସର୍ପ କ'ଣ? ଏହା ଏକ କ'ଣ ଜାତିର ନାଗ ସାପଟେ କୃଷ୍ଣ ସର୍ପା। ଏଇଟାକୁ ମଧ୍ୟ ଆମେ କରିପାରିବା ନାହିଁ ଏଗୁଡ଼ିକ। ତାହେଲେ ଯେଉଁଗୁଡ଼ିକ ବିଗ୍ରହ ବାକ୍ୟ, ବ୍ୟାସ ବାକ୍ୟ କରିପାରିବା ନାହିଁ, ତାକୁ ଆମେ କ'ଣ କହିଥାଉ ନା ନିତ୍ୟ ସମାସ କହିଥାଉ। ବୁଝିପାଇଲେ ତ? ଆଜି ପାଇଁ ଭିଡ଼ିଓ ଏଇଠି, ଆଜି ପାଇଁ ଏତିକି କ୍ଲାସ୍ ଥିଲା। ତ ଆଜିର କ୍ଲାସ୍ କ'ଣ ନା ସମାସ। ସମାସ କ୍ଲାସ୍ ସରିଗଲା। ପୁଣି ନେକ୍ସଟ କ୍ଲାସ୍ ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।